ସଚ୍ଚୋଟ ବନ୍ଧୁତାର ଏକ ଉଦାହରଣ। ଗୋଲୁ ଓ ମୋଲୁ ବହୁତ ଭଲ ସାଙ୍ଗ ଥିଲେ। ହେଲେ ହଠାତ୍ ଗୋଟିଏ ଦିନରେ ଦୁଇଜଣ ମୃତ୍ୟୁବରଣ କରି ଏକାଠି ଯାଇ ନର୍କରେ ପହଞ୍ଚିଲେ। ଗୋଲୁ ମୋଲୁକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଗୋଲୁ କହିଲା, ଆରେ ମୋଲୁ, ତୁ କେମିତି ମଲୁ? ମୋଲୁ କହିଲା, ମୁଁ ଥଣ୍ଡାରେ ମରିଗଲି, ହେଲେ ତୁ କେମିତି ମଲୁ? ଗୋଲୁ କହିଲା, ମୁଁ ଆତ୍ମହତ୍ୟା କରିଦେଲି। ମୋଲୁ କହିଲା, ତୁ ତ ଭଲରେ ଥିଲୁ, ଖୁସିରେ ଜୀବନ ବି ବିତାଉଥିଲୁ, ହେଲେ ଆତ୍ମହତ୍ୟା କାହିଁକି କଲୁ? ଗୋଲୁ କହିଲା, କ'ଣ କହିବି ରେ ସାଙ୍ଗ, ମୋତେ ଲାଗିଲା ମୋ ସ୍ତ୍ରୀର କାହା ସହିତ ସମ୍ପର୍କ ଅଛି। ଦିନେ ସନ୍ଦେହ ହେବାରୁ ମୁଁ ଲୁଚିକି ରହି ଦେଖିଲି, ହେଲେ କେହି ନଥିଲେ। ସେଥିପାଇଁ ମୋତେ ଲଜ୍ଜା ଲାଗିଲା ଆଉ ମୁଁ ଆତ୍ମହତ୍ୟା କରିଦେଲି। ଏକଥା ଶୁଣି ମୋଲୁ ଗୋଟେ ଶକ୍ତ ଚାପୁଡ଼ା ମାରିଲା ଗୋଲୁକୁ ଆଉ କହିଲା, ଶଳା, ତୁ ଯଦି ଫ୍ରିଜ୍ର ଡୋର୍ଟା ଖୋଲି ଦେଖିଥାନ୍ତୁ, ତାହେଲେ ଆଜି ନା ତୁ ଲଜ୍ଜାରେ ମରିଥାନ୍ତୁ ନା ମୁଁ ଥଣ୍ଡାରେ।